ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଖବର ଦେଖୁଥିବେ। ସବୁ ଖବର ଶୀଘ୍ର ଲୋକଙ୍କ ପାଖରେ ସୋସିଆଲ ମିଡିଆ ମାଧ୍ୟମରେ ପହଞ୍ଚି ଯାଇଥାଏ। ତେବେ ଆଜି ଆମେ ଏଭଳି କିଛି ଅନୁଚିନ୍ତା ବିଷୟରେ ଜାଣିବା, ଯାହା ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଅନେକ ଲୋକ ଅଛନ୍ତି, ଯେଉଁମାନେ ବାଥରୁମରେ ଉଲଗ୍ନ ହୋଇ ଗାଧୋଇଥାନ୍ତି। ତେବେ ଏଭଳି କରିବା ଦ୍ୱାରା କ'ଣ ହୋଇଥାଏ, ଏହା କେତେ ଦୂର ଠିକ୍, ସେ ସମ୍ପର୍କରେ ଆମେ ଏହି ଭିଡିଓରେ ନିଶ୍ଚୟ ଜାଣିବା। ତେବେ ଧ୍ୟାନର ସହ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ନଅଟି କଥାକୁ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ। ମନ୍ଦିର ଦେବତା ପୂର୍ବମୁଖା ଏବଂ ଗୃହ ଦେବତା ପଶ୍ଚିମ ମୁଖରେ ହେବା ଉଚିତ। ଦେବତାଙ୍କ ମୁହଁ ପଶ୍ଚିମ ଦିଗକୁ ରହିଲେ ବ୍ୟକ୍ତିଙ୍କ ମୁହଁ ରହିବ ପୂର୍ବକୁ, ତାହେଲେ ଯାଇ ପୂଜା ସଫଳ ହେବ। ଝାଡୁରେ ଘର ଓଳାଇବା ସମୟରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଗୋଡ଼ରେ ଆଡ଼େଇ ଦେଇଥାନ୍ତି। କିନ୍ତୁ କେବେ ବି ପାଦରେ ଝାଡୁ ଲଗାଇବା ଅନୁଚିତ ଓ ଘରର କୋଣରେ ଝାଡୁକୁ ଶୁଆଇ ରଖିବା ଉଚିତ। ଗୋଟେ ଝାଡୁ ପାଖରେ ଆଉ ଗୋଟିଏ ଝାଡୁ ରଖିବା ମଧ୍ୟ ଅନୁଚିତ। ଘରେ ଯଦି ଗୋଟିଏ ନେଉଳ ବା ଧଳା ପାରା ପାଳିବେ, ତେବେ ଶୁଭ ଫଳ ମିଳିବା ସହ ଧଳା ପାରାର ମୂର୍ତ୍ତି ଡ୍ରଇଂ ରୁମ୍ରେ ରଖିଲେ ମନରୁ ଖରାପ ଭାବନା ଦୂରେଇ ଯାଇଥାଏ। ରବିବାରରେ ଯାତ୍ରା କରିବା ସମୟରେ ମୁଣ୍ଡରେ ହାତ ଦେଇ, ସୋମବାରରେ ମୁହଁରେ ହାତ ଦେଇ, ମଙ୍ଗଳବାରରେ ଗଳାରେ ହାତ ଦେଇ, ବୁଧବାରରେ ପେଟରେ, ଗୁରୁବାରରେ ବେନି ପାର୍ଶ୍ୱରେ, ଶୁକ୍ରବାରରେ କାନରେ, ଶନିବାରରେ ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ ବୋଲି ସୂଚନା ରହିଛି। ସ୍ନାନ ଚାରି ପ୍ରକାରର ହୋଇଥାଏ, ଯଥା ଅମୃତ, ଦୁଗ୍ଧ, ସୁରା ଓ ରକ୍ତ ସ୍ନାନ। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନକୁ ଅମୃତ ସ୍ନାନ କୁହାଯାଏ। ସକାଳ 5:30ରୁ 6:30 ମଧ୍ୟରେ ସ୍ନାନ କରାଯାଏ, ତାକୁ ଦୁଗ୍ଧ ସ୍ନାନ କୁହାଯାଏ। 6:30ରୁ 9:30 ଯାଏଁ ସ୍ନାନକୁ ସୁରା ସ୍ନାନ ଓ ଏହାପରେ ଦିନଯାକ ସ୍ନାନକୁ ରକ୍ତ ସ୍ନାନ କୁହାଯାଏ। ପ୍ରତ୍ୟେକ ମଣିଷ ଚାରୋଟି ଜିନିଷକୁ ଭୁଲି ଯାଇଥାନ୍ତି। ସେଗୁଡ଼ିକ ହେଉଛି: ପଢ଼ା ସରିଗଲା ପରେ ଛାତ୍ର ଗୁରୁଙ୍କୁ ଭୁଲିଯାଏ, ସମ୍ଭୋଗ ବା ରତିକ୍ରୀଡ଼ା ପରେ ସ୍ୱାମୀ ସ୍ତ୍ରୀକୁ ଭୁଲିଯାଏ, ବିପଦ ସମୟରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ବନ୍ଧୁ ଭୁଲିଯାଏ ଏବଂ ପୁଅର ବିବାହ ପରେ ସେ ବାପା ମାଙ୍କୁ ଭୁଲିଯାଏ। ଭୋଜନ କରିବା ସମୟରେ ଗାଲରେ ହାତ ଦେଇ ଖାଇବା, ପାଦରେ ହାତ ରଖି ଖାଇବା, ମୁଣ୍ଡରେ ହାତ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ପ୍ରତିଦିନ ସକାଳୁ ଦୁଇଟି ନିମ୍ବ ପତ୍ର ମୁଣ୍ଡରେ ମାରି ଖାଇଲେ ମୁହଁର ତେଜ ବଢ଼ିବା ସହ ଦାଗ ଲିଭିଯାଏ। ଶରୀରରେ ଅନେକ ରୋଗ ମଧ୍ୟ ନଷ୍ଟ ହୋଇଥାଏ। ବାଥରୁମରେ ସ୍ନାନ କରିବା ସମୟରେ ପୁରୁଷ କିମ୍ବା ନାରୀ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ, କାରଣ ଏହି ସମୟରେ ପିତୃପୁରୁଷମାନେ ପାଖେ ପାଖେ ରହିଥାନ୍ତି। ଆମେ ପିନ୍ଧିଥିବା ବସ୍ତ୍ରରୁ ଯେଉଁ ପାଣି ଝରିଯାଏ, ସେମାନେ ସେଇ ପାଣି ପିଇ ତୃପ୍ତ ହୋଇଥାନ୍ତି। ଉଲଗ୍ନ ହୋଇ ଗାଧୋଇବା ଦ୍ୱାରା ପିତୃପୁରୁଷ ଏହି ପାଣି ପାଇପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।